ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ଆଜି ଦେବଦୂତ ସାଜି ପହଞ୍ଚିଥିଲେ ତିନି ପରିବାର ପାଖେ, କିଛି ଅର୍ଥର ରାଶି ନେଇ ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ଦେବଦୂତ ସାଜି ଏହି ଦୁଃଖୀ ପରିବାର ପାଖେ ଯାଇ ପହଞ୍ଚିଥିଲେ ଆମ ଜିଲ୍ଲା ପେଣ୍ଡରାମାଳି ସମାଜ ଏବଂ ଯୁବ ବାହିନୀ। ଦୁଃଖୀ ପରିବାର ପାଖେ ଯାଇ କିଛିଟା ସାନ୍ତ୍ୱନାମୂଳକ ସାନ୍ତ୍ୱନାର ଦେଇଥିବାର କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏଇଭଳି ଏଇ ଦୁଇ ଯୁବବାହିନୀ ଏବଂ ପେଣ୍ଡରାମାଳି ସମାଜର ଏହି ପ୍ରକାର କାର୍ଯ୍ୟ ଆଜି ତାଙ୍କ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରତ୍ୟେକଙ୍କର ଆତ୍ମାରେ ଆନନ୍ଦର ଛାୟା ଏବଂ ତାଙ୍କର ଯେଉଁ ସମାଜ ସେବାର ଯେଉଁ କାର୍ଯ୍ୟ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ, ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଏଇ ଯୁବବାହିନୀ ସମାଜ ଏବଂ ପେଣ୍ଡରାମାଳି ସମାଜ ସେଇ ଦୁଃଖୀ ପରିବାର ପାଖେ ପହଞ୍ଚି କିଛି ଅର୍ଥର ସାହାଯ୍ୟର ହାତ ବଢ଼େଇଛନ୍ତି ଦୁଃଖୀ ପରିବାର ପାଖରେ ଏବଂ ଦୁଃଖୀ ପରିବାର ତାଙ୍କର କାର୍ଯ୍ୟକୁ ଦେଖି ତାଙ୍କୁ ଧନ୍ୟବାଦର ଏବଂ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଆପଣ ଦେଖିପାରୁଥିବେ, ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଝଡ଼ଗୁଡ଼ା ଗାଁରେ। ସେଇ ସେଇ ପ୍ରକାର ଜଣେ ଶିଶୁ, ଛୋଟ ଶିଶୁ ମୃତ୍ୟୁବରଣ କରିଥିବାର ସେଇ ସୂଚନା ପାଇ ତାଙ୍କ ନିକଟରେ ମଧ୍ୟ ଏଇ ପେଣ୍ଡରାମାଳି ସମାଜ ଏବଂ ଯୁବବାହିନୀ ପହଞ୍ଚି ତାଙ୍କୁ ମଧ୍ୟ କିଛି ଅର୍ଥ ଦେଇ ସାହାଯ୍ୟର ହାତ ବଢ଼େଇଥିବା ଏହି କାର୍ଯ୍ୟ ତାଙ୍କ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ରମେଶ ବେଣିଆ, ଧରମଗଡ଼ ସବ୍ ଡିଭିଜନ ରିପୋର୍ଟର, ସତ୍ୟର ଖବର। ନାଇଁ, ଦୁଃଖର କହିଲେ ଆପଣମାନଙ୍କର ବାଦ ଆମର ଲୋକ ଆସିକି ପଡ଼ି ଉଠିଛି। ଦୁଃଖର ଘରେ ଏଇଟା ବଡ଼ କଥା।